ବଣ୍ଡ ସ୍କାମରେ ସମ୍ପୃକ୍ତ ଦୋଷୀଙ୍କୁ ଶାହାଙ୍କ ଚେତାବନୀ। 18 ମାସରେ ଚିଟଫଣ୍ଡ ଦୋଷୀ ଜେଲ ଯିବେ। କଷ୍ଟ ଅର୍ଜିତ ଟଙ୍କା ହରାଇଥିବା ଲୋକଙ୍କୁ ଟଙ୍କା ଫେରାଯିବ। ଲୋକଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଫେରସ୍ତ ଯିବ। ଚିଟଫଣ୍ଡ ହେଉଛି ବିଜେଡି ପ୍ରାୟୋଜିତ। ଏଥିରେ ଅନେକ ଚିଟଫଣ୍ଡ କମ୍ପାନୀଙ୍କ ଅଗ୍ରାଧିକାର ଦେଇ ତଦନ୍ତର ସମ୍ମୁଖୀନ ହୋଇଛନ୍ତି ଏକାଧିକ ବିଜେଡି ନେତା। ଆଉ ଏଥିରେ ଅଧିକ ହଇରାଣ ହୋଇଛନ୍ତି ଗରିବ ଲୋକେ। ଲୋକମାନେ ଚିଟଫଣ୍ଡରେ ଯେଉଁ କଷ୍ଟ ଅର୍ଜିତ ଟଙ୍କା ହରାଇଛନ୍ତି ତାହା ଲୋକମାନଙ୍କୁ ଫେରାଇ ଦିଆଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା। ଏହି ଟଙ୍କା ସିଧା ସିଧା ଲୋକଙ୍କ ଆକାଉଣ୍ଟକୁ ଯିବ। ଭାଇ ବହନୋ, ଭାଜପା ନେ ଏକ ସଂକଳ୍ପ ପତ୍ର ଘୋଷିତ କିଆ ହେ 18 ମହିନେ ମେ ଚିଟ ଫଣ୍ଡ କେ ସାରେ ଦୋଷୀଓ କୋ ଜେଲ କି ସଲାକୋ କେ ପିଛେ ଡାଲକର ଉନକୋ ଲୋଟା ଦିଆ ଯାଏଗା ପଇସା। ଏତେ ଦିନ ଯାଏ କାହିଁକି ଚିଟଫଣ୍ଡ ଜମାକାରୀକୁ ଟଙ୍କା ଫେରାଇବାରେ ବିଫଳ ରାଜ୍ୟ ସରକାର? କୁଆଡ଼େ ଗଲା 300 କୋଟିର କର୍ପସ ଫଣ୍ଡ? 1200 କମ୍ପାନୀ ଓଡ଼ିଶାର ସାଧାରଣ ଲୋକଙ୍କ ପାଖରୁ ବିଭିନ୍ନ ମିଛ ସ୍କିମ୍ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଲୁଟ୍ କରିଥିଲେ। ଠକ କମ୍ପାନୀମାନଙ୍କର ସମ୍ପତ୍ତି ନିଲାମ କରି ଟଙ୍କା ରଖିଛନ୍ତି ରାଜ୍ୟ ସରକାର। ତଦନ୍ତ କମିଶନ ଗଠନ, ଅଧିକାରୀ କର୍ମଚାରୀଙ୍କ ଭତ୍ତା, କାର୍ଯ୍ୟାଳୟର ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ରାଜ୍ୟ ରାଜକୋଷରୁ ସହାୟ ହୋଇଛି 6,19,72,000 ଟଙ୍କା। ତଦନ୍ତ କମିଶନ କୁଆଡ଼େ ଗଲା? ତଦନ୍ତ କମିଶନର ରିପୋର୍ଟ ଉଇ ଖାଇଗଲା କି? ଏହା ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଝିଅ ବାହାଘର ପାଇଁ ରଖିଥିଲି, ପୁଅ ଡକ୍ଟର ଦେଖାଇବା ପାଇଁ ରଖିଥିଲି, ଆଉ ସବୁ ଜିନିଷପତ୍ର ବନ୍ଧା ପକାଇକି ସବୁ ଇଏ କରିକି ରଖିଥିଲି, କିନ୍ତୁ କୌଣସି କ୍ଷେତ୍ରରେ ମୁଁ ଗୋଟିଏ ହେଲେ ପଇସା ପାଇଲି ନାହିଁ। ସେ ଇଲେକ୍ସନ୍ ବେଳେ କହୁଛନ୍ତି ଫେରିଦେବେ, କିନ୍ତୁ ଇଲେକ୍ସନ୍ ସରିଲା ବେଳେ ଆଉ ପଇସା କିଛି ନାହିଁ। କେମିତି ଚଳିବୁ ଆମେ? ଆମେ ପୁଅ ବାହାଘର କରିପାରୁଛି ନା, ଘର ସଂସାର ଚଳିପାରୁଛି ନା, କେମିତି ଆମେ ଚଳିବୁ? ଆମେ ତ ପୁଣି ଦୁଃଖ କଷ୍ଟ ଚଳୁଛୁ ନା। ଠକ କମ୍ପାନୀମାନେ ଗରିବ ଜମାକାରୀଙ୍କ ପାଖରୁ ପାଖାପାଖି 30,000 କୋଟି ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଏବେ ଅମିତ ଶାହା କହିଛନ୍ତି ଚିଟଫଣ୍ଡ ସ୍କାମରେ ସମ୍ପୃକ୍ତ ଦୋଷୀ ଜେଲ ଯିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।